ଆଜିର କାହାଣୀ ଆମ ଓଡ଼ିଆ ଘରର ଛତୁ ପତ୍ରପୋଡ଼ା। ଏଠି ମୁଁ ମସଲା ପାଇଁ ନେଇଛି ସୋରିଷ, ଜିରା, ଶୁଖିଲା ଲଙ୍କା, କିଛି ରସୁଣ, କିଛି କଟା ପିଆଜ ଆଉ କଟା ଟମାଟୋ। ଆଉ ତାକୁ ଭଲ ଭାବରେ ମୁଁ ବର୍ତ୍ତମାନ ଗ୍ରାଇଣ୍ଡ କରିନେବି ଗୋଟେ ଥିନ୍ ପେଷ୍ଟ ବନେଇବା ପାଇଁ ଛତୁ ପତ୍ରପୋଡ଼ାର। ଅନ୍ୟ ଏକ ଜାଗାରେ ଆଳୁ, ପିଆଜ, ଟମାଟୋ ଆଉ ଛତୁକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେବି, ଏଇ ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି। ତା ସହିତ କିଛି କଞ୍ଚା ଲଙ୍କା ମଧ୍ୟ ଛୋଟ ଛୋଟ କରି କାଟି ନେବି। ବର୍ତ୍ତମାନ ଅନ୍ୟ ଏକ କଢ଼ାରେ ମୁଁ ତେଲ ଗରମ କରିନେଇ ସେଥିରେ ଆଗରୁ କଟା ହେଇଥିବା ଛତୁ ଆଉ ଆଳୁକୁ ଟିକେ ଭଲ ଭାବରେ ଭାଜି ନେବି। ଆଉ ତାକୁ ମୁଁ ସେତେ ଯାଏଁ ଭାଜିବି ଯେ ଯାଏଁ ଛତୁରୁ ପୁରା ପାଣି ମରି ନ ଯାଇଥିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଛତୁରୁ ଧୀରେ ଧୀରେ ପାଣି ବାହାରିବା ଆରମ୍ଭ ହେଲାଣି। ବର୍ତ୍ତମାନ ମୁଁ ସେଇ ଛତୁ ଆଉ ଆଳୁ ଭଜାରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଇ ତାକୁ ଟିକେ ଭଲ ଭାବରେ ଗୋଳାଇ ନେବି। ଏଇଠି ଦେଖନ୍ତୁ, ଛତୁ ଆଉ ଆଳୁରୁ ପୁରା ପାଣି ମରିଗଲାଣି। ଏହାକୁ ମୁଁ ଭଲ ଭାବରେ ଟିକେ ଗ୍ୟାସ୍ରେ ଗରମ କରିନେବି, ଯେମିତି କଦଳୀ ପତ୍ର ବାନ୍ଧିଲା ବେଳେ ଆଉ ଫାଟି ନଯାଏ। ବର୍ତ୍ତମାନ ମୁଁ କଦଳୀ ପତ୍ରରେ ଆଗରୁ ଭଜା ହେଇ ରଖିଥିବା ଛତୁ ଆଉ ଆଳୁକୁ ରଖିନେବି। ତା ସହିତ ମୁଁ ଆଡ଼୍ କରିନେବି କିଛି କଟା ରସୁଣ, କିଛି କଟା ପିଆଜ, କିଛି କଟା କଞ୍ଚା ଲଙ୍କା, କଟା ଟମାଟୋ ଆଉ ସୋରିଷ ତେଲ ଆଡ଼୍ କରିବି। ସୋରିଷ ତେଲ ଆଡ଼୍ କରିନେଲେ ୟାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ତାପରେ ମୁଁ ଆଗରୁ ରଖିଥିବା ମସଲା ବଟାକୁ ମଧ୍ୟ ତା ଦେହରେ ମିଶାଇ ଦେବି ଆଉ ତାକୁ ଭଲ ଭାବରେ ହାତରେ ଗୋଳେଇ ନେବି, ଏଇ ଯେମିତି ଆପଣ ଭିଡ଼ିଓରେ ଦେଖିପାରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଠି ମସଲା ଗୁଡ଼ିକ ଭଲ ଭାବରେ ମୁଁ ଗୋଳାଇ ଦେଇଛି। ବର୍ତ୍ତମାନ ମୁଁ ବଡ଼ ମାଆର ସାହାଯ୍ୟ ନେଇ ସେଇ ଯେଉଁ ମସଲା ସହିତ ଛତୁକୁ ଭଲ ଭାବରେ କଦଳୀ ପତ୍ରରେ ସୂତା ସାହାଯ୍ୟରେ ବାନ୍ଧି ନେଉଛି। ଏହାକୁ ଭଲ ଭାବରେ ସୂତା ସାହାଯ୍ୟରେ ମୁଁ ବାନ୍ଧି ନେଲା ପରେ ଗୋଟେ କଢ଼ାରେ କିଛି ତେଲ ଦେଇ ଆକୁ ରଖିନେବି ଆଉ ଧିମା ଆଞ୍ଚରେ ଆକୁ କିଛି ସମୟ କୁକ୍ ହେବାକୁ ଦେବି, ଏଇ ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି। ଗୋଟେ ପାଖ କୁକ୍ ହେଇ ଆସିଲା ପରେ ମୁଁ ଏହାକୁ ଅନ୍ୟ ପାର୍ଶ୍ୱକୁ ଓଲଟେଇ ଦେବି ଆଉ ସେଥିରେ ଅଳ୍ପ କିଛି ତେଲ ଆଡ଼୍ କରିବି। ଟାଣ୍ଟାଣା! ବର୍ତ୍ତମାନ ଛତୁ ପତ୍ରପୋଡ଼ା ପୁରା ରେଡ଼ି ହେଇ ଆସିଲାଣି। ଚାଲନ୍ତୁ ପୁରା ଖୋଲି ଦେଖିନେବା ଆମ ଛତୁ ପତ୍ରପୋଡ଼ା କେମିତି ଦେଖାଯାଉଛି। ୱାଓ! ଆପଣମାନେ ଦେଖୁଛନ୍ତି ନା, ଛତୁ ପତ୍ରପୋଡ଼ା କେତେ ଟେଷ୍ଟି ଦେଖାହେଉଛି? ଆପଣ ଦେଖିକରି ଜାଣୁଥିବେ କି ଛତୁ ପତ୍ରପୋଡ଼ା କେତେ ସୁନ୍ଦର ହେଇଛି ଆଉ ମସଲା ଗୁଡ଼ାକ ମଧ୍ୟ ପୁରା ଭଲସେ ସିଝି ଯାଇଛି। ମୋ ପରିବାରକୁ ତ ଛତୁ ପତ୍ରପୋଡ଼ା ରେସିପି ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ। Thank you for watching.